ଆପଣଙ୍କୁ ଟେକ୍ଟିକ୍ ୱିଥ୍ ସୁନୀଲ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆପଣ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲ ଦେଖୁଛନ୍ତି ତ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ ଗୋଟିଏ ଲାଇକ୍ ସେୟାର ଏବଂ କମେଣ୍ଟ କରନ୍ତୁ। ଏହି ଚ୍ୟାନେଲ ମାଧ୍ୟମରେ ଆପଣ ପ୍ରାଇଭେଟ୍ ଗଭର୍ଣ୍ଣମେଣ୍ଟ ଯାହା କିଛି ବି ନୂଆ ଜବ୍ ବାହାରିଲା ଆପଣ ସର୍ବପ୍ରଥମେ ଜାଣିପାରିବେ। ତ ଫ୍ରେଣ୍ଡ ଦେଖନ୍ତୁ, ଆଜି ଅଛି ଆପଣଙ୍କ ପାଇଁ ଗୋଟେ ନିଯୁକ୍ତିର ସୂଚନା। ଭାରତ ଇନଷ୍ଟିଚ୍ୟୁଟ୍ ଅଫ୍ ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ବିଦ୍ୟାଭବନ ଜଗମରା ଖଣ୍ଡଗିରି ଭୁବନେଶ୍ୱର ତରଫରୁ ଆପଣଙ୍କର ସବୁ ରିକ୍ୱାୟାରମେଣ୍ଟ ଅଛି। ଦେଖନ୍ତୁ, ତାର ଏସବୁ ପୋଷ୍ଟ ଭେକେଣ୍ଟ ଅଛି ଏକାଉଣ୍ଟାଣ୍ଟ ପାଇଁ, ଡିଜାଇନର ପାଇଁ, ହଷ୍ଟେଲ କେୟାରଟେକର ପାଇଁ ଏବଂ ପିଅନ ପାଇଁ। ଏହିସବୁକୁ ଛାଡ଼ିକି ତାର ଅଲଗା ମଧ୍ୟ ପୋଷ୍ଟ ଭେକେଣ୍ଟ ରହୁଛି। ଫାର୍ଷ୍ଟ ରହୁଛି ଆପଣଙ୍କର ଆଡମିନିଷ୍ଟ୍ରେଟିଭ ହେଡ୍ କିମ୍ବା ପ୍ରିନ୍ସିପାଲ ପାଇଁ, ୟା ପାଇଁ କ୍ୱାଲିଫିକେସନ୍ ରିଟାୟାର୍ଡ ଲେକ୍ଚର ଫ୍ରମ୍ ଗଭର୍ଣ୍ଣମେଣ୍ଟ କଲେଜ ଅର୍ ମିନିମମ୍ 10 ଇୟର ଏକ୍ସପିରିଏନ୍ସ ଅନ୍ ଏଜୁକେସନାଲ ଇନଷ୍ଟିଚ୍ୟୁଟ୍। ତାପରେ ଦେଖନ୍ତୁ ଅଛି ଲେକ୍ଚର ପାଇଁ, ସବଜେକ୍ଟ ରହୁଛି ଫିଜିକ୍ସ, କେମିଷ୍ଟ୍ରି, ବଟନି, ଜୁଲୋଜି, IT, ଓଡ଼ିଆ ଏବଂ ଇଂଲିଶ ପାଇଁ। ୟା ପାଇଁ ଏହିସବୁ ସବଜେକ୍ଟରେ ଆପଣ PG କରିଥିବା ଦରକାର। PG ୱିଥ୍ ଆପଣଙ୍କର 55% ମାର୍କ ଥିବା ଦରକାର। ତା ସହିତ ମଧ୍ୟ ଆପଣଙ୍କର ଟିଚିଂ ଏକ୍ସପିରିଏନ୍ସ ଆପଣଙ୍କ ପାଖରେ ଥିବା ଦରକାର। ତାପରେ ଦେଖନ୍ତୁ ଅଛି ଆଡ଼ମିସନ୍ ଅଫିସର ପାଇଁ, ଯେଉଁଟା ରହୁଛି ଡିଷ୍ଟ୍ରିକ୍ଟ ୱାଇଜ୍ ଅଲ୍ ଓଡ଼ିଶାରେ ଥିବା 30 ଜିଲ୍ଲା ପାଇଁ। ୟା ପାଇଁ କ୍ୱାଲିଫିକେସନ୍ ଆପଣ ଗ୍ରାଜୁଏସନ୍ ସହିତ ଆପଣଙ୍କର ମାର୍କେଟିଂ ଫିଲ୍ଡରେ ଆପଣଙ୍କର ନଲେଜ୍ ଥିବା ଦରକାର। ତାପରେ ଦେଖନ୍ତୁ ଅଛି ଟେଲିକଲର ପାଇଁ, ୟା ପାଇଁ କ୍ୱାଲିଫିକେସନ୍ ଆପଣ +2 ଆପଣ ପାସ୍ କରିଥିବା ଦରକାର। ତା ସହିତ ଆପଣଙ୍କର କମ୍ପ୍ୟୁଟର ନଲେଜ୍ ଆପଣଙ୍କ ପାଖରେ ଥିବା ଦରକାର। ତ ଦେଖନ୍ତୁ ଏସବୁ ପୋଷ୍ଟକୁ ଯେଉଁମାନେ ଆବେଦନ କରିବାକୁ ଚାହୁଁଛନ୍ତି, ଏଇଠି ଦେଖନ୍ତୁ ଅଛି ତା'ର ଗୋଟେ ଇମେଲ୍ ID। ଏଇ ଇମେଲ୍ ID ଆପଣ ଆପଣଙ୍କର CV ପଠାଇବାକୁ ପଡ଼ିବ। HR@BIST BVSR.com ଏଇ ଇମେଲ୍ ID ଆପଣ ଆପଣଙ୍କର CV ପଠାଇବାକୁ ପଡ଼ିବ। ୱିଦିନ୍ 7 ଡେଜ୍ ଭିତରେ ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ ଏବଂ ଯେଉଁମାନେ ବି ସର୍ଟଲିଷ୍ଟ ହେବେ ସେମାନଙ୍କୁ କେବଳ ଇଣ୍ଟରଭ୍ୟୁ ପାଇଁ ଡକାଯିବ। ଏବଂ ଯୋଗାଯୋଗ ପାଇଁ ଅଛି ଏଇଠି ତା'ର ନମ୍ବର, ସେ ନମ୍ବର ଆପଣ ଦେଖିପାରିବେ 9937228759। ଏବଂ ଆଉ ଗୋଟେ ନମ୍ବର ରହୁଛି 0674315130। ତ ଫ୍ରେଣ୍ଡସ୍, ଏଇ ଥିଲା ଆପଣଙ୍କ ପାଇଁ ଗୋଟେ ନିଯୁକ୍ତିର ସୂଚନା। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଥାଏ ଗୋଟିଏ ଲାଇକ୍ ସେୟାର ଏବଂ କମେଣ୍ଟ କରନ୍ତୁ। ଆମର ଚ୍ୟାନେଲ ଟେକ୍ ଟିପ୍ ୱିଥ୍ ସୁନୀଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।